ଜୟ ଜଗନ୍ନାଥ ସାଙ୍ଗମାନେ ଆଶା କରୁଛି ଭଲରେ ଥିବେ। ତ ସୁଭଦ୍ରା ଯୋଜନା ଏବେ ଲାଗୁ ହେଇଗଲାଣି। ତା ସହିତ ଭିଡ଼ ମଧ୍ୟ ହେଇଗଲାଣି ଆଉ ଲୋକମାନଙ୍କ ମନରେ ବହୁତ କନଫ୍ୟୁଜ ହେଇଗଲାଣି। ତ ୟାର ନେକ୍ସଟ ଭିଡ଼ିଓଟାରେ ମୁଁ ଆପଣଙ୍କୁ କହିବି। ଏବେ ହିଁ ଆଜି ହିଁ ଆସିଯିବ ଭିଡ଼ିଓଟା ଯେ ଆପଣ କେମିତି ଆପ୍ଲାଏ କରିବେ, ଫର୍ମ କେମିତି ପୂରଣ କରିବେ, ତା ସହିତ କଷ୍ଟମର କେୟାରର ଫୋନ ନମ୍ବର ମୁଁ ଯୋଉ କଥାବାର୍ତ୍ତା ହେଇଥିଲି ତାର ଡିଟେଲ ଆପଣଙ୍କୁ ଦେବି। ତା ସହିତ କ'ଣ କରିବେ ଏତେ ଜଣେଇବି। ଏଇ ଯୋଉ ଅଛି ଏଇ ଭିଡ଼ିଓଟାରେ ଆପଣ ସୁଭଦ୍ରା ଯୋଜନାର ମାନେ କ'ଣ କ'ଣ କ୍ରାଇଟେରିଆ ରହିବା ଦରକାର, କୋଉ କ'ଣ ହେଲେ ଆପଣ ଯୋଗ୍ୟ ବିବେଚିତ ହେବେ ଆଉ ହେବେନି, ଏଇ ଦିଟା ଜିନିଷ ମୁଁ ଆପଣଙ୍କୁ କହିବି। ଖାସ କରି ଯୋଗ୍ୟ ବିବେଚିତ ହେବେନି ସେଇଟା ଆପଣ ଏଥିରୁ ଜାଣିପାରିବେ, ଯୋଉଟା କି ଫର୍ମ ନେଇ ଆସୁ, ଯୋଉଟା ଆପଣ ଟିକ୍ ମାରିବେ। ତ ଫାଷ୍ଟ ହେଲା ଯେ ଗୋଟେ ହେଲା ମୁଁ ଓଡ଼ିଶାର, ଆପଣ ଓଡ଼ିଶାର ନିଶ୍ଚିତ ଭାବେ ବାସିନ୍ଦା ହେଇଥିବା ଦରକାର। 1 ଜୁଲାଇ 2024 ସୁଦ୍ଧା, ଆଉ ଥରେ କହିବାକୁ ଶୁଣନ୍ତୁ, 1 ଜୁଲାଇ 2024 ସୁଦ୍ଧା ଆପଣଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ ହେଇଥିବ। 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବ। 21 ବର୍ଷଟା ଆପଣଙ୍କୁ 1 ଜୁଲାଇ 2024 ସୁଦ୍ଧା ହେଇଥିବା ଦରକାର। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ ବାର୍ଷିକ 18,000 ଟଙ୍କା, ମାନେ ଆପଣ ବାର୍ଷିକ 18,000 ଆଉ ମାସିକ 1500 ଟଙ୍କାର କୌଣସି ପ୍ରକାର ସହାୟତା ରାଶି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ କାହାଠୁ ବି ପାଉନଥିବେ। ନେକ୍ସଟ ହେଲା ଯେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୁରାତନ ସାଂସଦ, ଏମପି ବା ଏମଏଲଏ, ଆପଣଙ୍କର କୌଣସି ପରିବାର ସଦସ୍ୟ କିମ୍ବା ଆପଣ ନିଜେ କୌଣସି ପୂର୍ବତନ ଏମପି କିମ୍ବା ଏବେ ବର୍ତ୍ତମାନ ଏମପି ଏମଏଲଏ କୌଣସି ପ୍ରକାର ହେଇନଥିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଆପଣ ଟ୍ୟାକ୍ସ ଦଉନଥିବେ କିମ୍ବା ଆପଣଙ୍କ ପରିବାରର ମନେ ରଖନ୍ତୁ ଯେ ଏଥିରେ ପରିବାର ମଧ୍ୟ ରହୁଛି। ଆପଣଙ୍କ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଯଦି ଦଉଥିବେ ଆୟକର ତାହେଲେ ଆପଣ ଏଲିଜିବୁଲ ନୁହନ୍ତି। ମୁଁ ଯୋଉଟା କହୁଛି ଯଦି ଏଇଟା ଆପଣ ଟିକ୍ ମାରନ୍ତି ତାହେଲେ ଆପଣ ଏଲିଜିବୁଲ, ମାନେ ଏଥିରେ ସବୁ ନୁହନ୍ତି ହିଁ ଅଛି। ଯଦି ଆପଣଙ୍କର ଅଛି ସେ ଜିନିଷଟା ତାହେଲେ ଆପଣ ଏଲିଜିବୁଲ ନୁହନ୍ତି। ମୁଁ ଫର୍ମଟା ବି ସାଇଡରେ ଦେଇଦେବି, ଆପଣ ଦେଖିପାରିବେ। ତାପରେ ହେଲା ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ, ସ୍ଥାନୀୟ କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। ମାନେ ଯେମିତିକି ୱାର୍ଡ ମେମ୍ବର ହେଲା ବା କାଉନସିଲର, ଆପଣଙ୍କର କେହି ଘର ଲୋକ ବା ପରିବାର ସଦସ୍ୟ କିମ୍ବା ଆପଣ ହେଇନଥିବେ। ତ ନେକ୍ସଟ ହେଲା ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନସନ ପାଉନାହାନ୍ତି। ମାନେ ଆପଣ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଏଇଥିରେ ଆପଣ ସ୍ଥାୟୀ ଭିତ୍ତିକ ହୁଅନ୍ତୁ, ଚୁକ୍ତି ଭିତ୍ତିକ ହୁଅନ୍ତୁ କିମ୍ବା ପେନସନଧାରୀ ହୁଅନ୍ତୁ, ମାନେ ରିଟାୟାର୍ଡ କରିସାରିଥିବେ, ଆପଣ ସେଥିପାଇଁ ଯୋଗ୍ୟ ନୁହନ୍ତି। ଯଦି ଏମିତି କେହି ଆପଣଙ୍କ ପରିବାରରେ ଅଛନ୍ତି ତାହେଲେ ଆପଣ ନୁହନ୍ତି। ଯଦି ନାହାନ୍ତି ତାହେଲେ ଆପଣ ଯୋଗ୍ୟ ବିବେଚିତ, ଆପଣ ପକେଇ ପାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ କେନ୍ଦ୍ର ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତ ପ୍ରତିନିଧି ନୁହନ୍ତି। ମାନେ ଆପଣ କୌଣସି ପ୍ରକାରର ସଂସ୍ଥାର କୌଣସି ପ୍ରକାର ବୋର୍ଡର ପ୍ରତିନିଧିତ୍ୱ କରୁନଥିବେ, ଏମିତିକି ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମିତି କିଛି ନଥିବେ। ତାପରେ ହେଲା ଯେ ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ, 10 ଏକରରୁ ଅଧିକ ଅଣଜଳସେଚିତ ଜମି ନଥିବ। ତ ଏଇଟା ହେଲା ଯେ 5 ଏକରରୁ ଅଧିକ ଜଳସେଚିତ, 10 ଏକରରୁ ଅଧିକ ଅଣଜଳସେଚିତ ଜମି ଯଦି ନଥିବ ଯାଇ ଆପଣ ଏଲିଜିବୁଲ। ତ ଯେହେତୁ ଆଧାର କାର୍ଡ, ଏଇଟା ଆପଣଙ୍କ ଆଧାର କାର୍ଡ ଡିଟେଲ ନିଆ ହଉଛି, ତେଣୁ ଏଇଟା ଟ୍ରାକ୍ କରିବା କିଛି ବଡ କଥା। ତାପରେ ହେଲା ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କ 4 ଚକିଆ ମୋଟର ଯାନ, ଯେମିତି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ଅନ୍ୟ ସାମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଆଚ୍ଛା, ମାନେ ଆପଣଙ୍କ ପରିବାରର ହଉ କି ଆପଣଙ୍କ ହଉ 4 ଚକିଆ ଯାନ ନଥିବ, ସେ ଯେକୌଣସି ପ୍ରକାର ଯାନ ହଉ, ଟ୍ରାକ୍ଟର ହେଲା, ମିନି ଟ୍ରକ୍ ହେଲା, ଆପଣଙ୍କ ନିଜ ଚଳିବା ପାଇଁ ହେଲା, ଛୋଟ ବାଣିଜ୍ୟିକ ଯାନ ହେଲା, ଏଇସବୁ 4 ଚକିଆ ଯାନ ନଥିବ ତାହେଲେ ଆପଣ ଏଲିଜିବୁଲ ହେବା ପାଇଁ। ମୋ ପରିବାରର ବାର୍ଷିକ ଆୟ 2.50 ଲକ୍ଷ, ମାନେ 2,50,000 ଟଙ୍କା ବା ତାଠୁ ଅଧିକ ହେଇନଥିବ। ତ କହିବାକୁ ଗଲେ ଏଇଆ ଯେ ମୋ ପରିବାରର ବାର୍ଷିକ ଆୟ 2,50,000 କମ ଥିବ ବାର୍ଷିକ ଆୟ, ତାହେଲେ ଏଥିପାଇଁ ଆପଣମାନେ ଏଲିଜିବୁଲ ହେବେ। ତ ଏଇ ଥିଲା ଯୋଉଠି ମାନେ ଆପଣଙ୍କ ଏଲିଜିବୁଲ କେମିତି ଜାଣିବେ, କ'ଣ ଥିଲେ ଆପଣ ଆପ୍ଲାଏ କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ କହିଦେବି କେମିତି ଆପ୍ଲାଏ କରିବେ, କ'ଣ କରିବେ, ତା ସହିତ କଷ୍ଟମର କେୟାର ସହିତ ମୁଁ ଯୋଉ କଥାବାର୍ତ୍ତା ହେଇଥିଲି ତାକୁ ମଧ୍ୟ ଆପଣଙ୍କୁ ଦେଇଦେବି। ତ ଦେଖା ହବା ଆଉ ଗୋଟେ ଭିଡ଼ିଓ, ଲାଇକ୍ କରିବାକୁ ଭୁଲିବେନି।